କୋରୀୟ ଚର୍ମଚିକିତ୍ସାର ଲୋକପ୍ରିୟତା ବଢ଼ିବା ସାଙ୍ଗକୁ ରନ୍ଧା ଭାତର ଜଳୀୟ ଅଂଶ ବା ପେଜ ଯଥେଷ୍ଟ ଦୃଷ୍ଟି ଆକର୍ଷଣ କରିଛି। ଶରୀରର ଅନିଚ୍ଛାକୃତ ଦାଗଗୁଡ଼ିକୁ ଫିକା କରିବା ବା ସମ୍ପୂର୍ଣ୍ଣ ଲିଭାଇ ଦେବାକୁ ଏହା ସକ୍ଷମ ଥିବାରୁ କୋରୀୟ ସୌନ୍ଦର୍ଯ୍ୟ ଉପଚାରରେ ପେଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ମୁହଁରେ ଉଠିଥିବା ବ୍ରଣରେ ପେଜ ପ୍ରୟୋଗ କଲେ ତାହା ଦୂର ହୋଇଥାଏ। ତେବେ ସୌନ୍ଦର୍ଯ୍ୟ ପାଇଁ ଏହାର ପ୍ରୟୋଗ ଛଡ଼ା ଏହାକୁ ସେବନ କଲେ ମଧ୍ୟ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଲାଭ ମିଳିପାରିବ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର ଖାଦ୍ୟସାର, ଖଣିଜସାର ଓ ଆଣ୍ଟିଅକ୍ସିଡାଣ୍ଟରେ ଭରପୂର। ଆୟୁର୍ବେଦ ବିଶେଷଜ୍ଞଙ୍କ କହିବାନୁଯାୟୀ ପ୍ରତ୍ୟହ ପେଜ ପିଇଲେ ଶରୀରର ଆର୍ଦ୍ରତା ସ୍ତର ବଜାୟ ରହି ଡିହାଇଡ୍ରେସନ ସମସ୍ୟା ଦୂରେଇ ରହେ। ବିଶେଷକରି ଗ୍ରୀଷ୍ମଦିନମାନଙ୍କରେ ଆବଶ୍ୟକ ପରିମାଣର ପାଣି ନ ପିଇବା ଯୋଗୁଁ ଏ ସ୍ଥିତି ଭୋଗିବାକୁ ପଡ଼ିଥାଏ। ତେବେ ପେଜ ପିଇଲେ ସେ ସମସ୍ୟା ଦୂର ହୋଇପାରିବ। ପେଜ ଶରୀରରୁ ବର୍ଜ୍ୟ ନିଷ୍କାସନରେ ସାହାଯ୍ୟ କରିଥାଏ ବୋଲି ବିଶ୍ୱାସ କରାଯାଏ। ଏଥିରେ ଥିବା ଅଷ୍ଟାର୍ଚ୍ଚ ଆମର ହଜମ କ୍ରିୟାକୁ ସୁଗମ କରିଥାଏ। ଯଦି କେହି ପେଟଫୁଲା, ବଦହଜମିରେ ଆକ୍ରାନ୍ତ ହୋଇଥାନ୍ତି, ପ୍ରତ୍ୟହ ଗିଲାସେ ପେଜ ପିଇବା ଦ୍ୱାରା ସେଥିରୁ ଉପଶମ ମିଳିପାରିବ। ପେଜକୁ ମଧ୍ୟ 2-3 ଦିନ ସାଇତି ରଖି ସେଥିରୁ କାଞ୍ଜି ପ୍ରସ୍ତୁତ କରିହେବ, ଯହିଁରେ ଉପକାରୀ କବକ ସୃଷ୍ଟି ହୋଇଥାନ୍ତି। ଏହି ପ୍ରୋବାୟୋଟିକ ସମ୍ପନ୍ନ ପାନୀୟରେ ବିଟ୍ ଲୁଣ ମିଶାଇ ସକାଳେ ପିଇଲେ ପାକସ୍ଥଳୀ ସ୍ୱାସ୍ଥ୍ୟ ଠିକ ରହିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିପାରିବ। ଏଥିସହିତ ପେଜ ଶରୀରକୁ ଥଣ୍ଡା କରିଥାଏ। ଯେଉଁମାନେ ହାତ କିମ୍ବା ପାଦରେ ଜଳାପୋଡ଼ା ଅନୁଭବ କରନ୍ତି, ତାହା ପ୍ରାୟତଃ ମଧୁମେହ କିମ୍ବା ଋତୁସ୍ରାବ ପୂର୍ବରୁ ହରମୋନ ପରିବର୍ତ୍ତନ ଯୋଗୁଁ ହୋଇଥାଏ। ସେମାନଙ୍କ ପାଇଁ ଏହି ପେଜ ବରଦାନ ସଦୃଶ। ଅପରିଷ୍କାର ଶୌଚାଳୟ ବ୍ୟବହାର କି ପରିସ୍ରାକୁ ଚାପି ରଖିବା ଦ୍ୱାରା ପରିସ୍ରା ସଂକ୍ରମଣର ଆଶଙ୍କା ରହିଥାଏ, ଯାହା ପରିସ୍ରା କରିବା ସମୟରେ ଜଳାପୋଡ଼ା ଅନୁଭବ କରାଏ। ନିୟମିତ ପେଜ ପିଇଲେ ତାହା ଦୂର ହୋଇଥାଏ। ଅନେକ ମହିଳା ମାସିକ ଋତୁସ୍ରାବ ବେଳେ ଭୀଷଣ କଳାନ୍ତି, ତଳିପେଟ ଯନ୍ତ୍ରଣା କିମ୍ବା ପ୍ରବଳ ରକ୍ତସ୍ରାବ ଅନୁଭବ କରନ୍ତି। ତେବେ ପେଜ ପିଇବା ଦ୍ୱାରା ସେସବୁ ଲକ୍ଷଣ କମିଥାଏ।